ଆଜ୍ଞା କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା ବୋଇଲେ ପଇସା ଖାଇଲା ଜଣେ ଆଉ ଜଣଙ୍କ ମୁଣ୍ଡରେ ଅଠା ଏବେ ଆପଣ ବୁଝିଥିବେ ପଇସା ଖାଇଲା କିଏ ଅଠା କାର ମୁଣ୍ଡରେ ଆଜ୍ଞା ଆଉନାହାନ୍ତି ଟିକେ ଭୁବନେଶ୍ୱର ବୁଲି ଆଇବେ ଆପଣ କହିବେ ଆପଣ ମୋତେ BMC ଅଫିସ କ'ଣ ପାଇଁ ଆଇଲେ କେଳେଙ୍କାରୀ ପରା ଏଇଠି ଆଜ୍ଞା ଏଠି ସବୁ ଗୁଲୁ ଗୁଲୁରେ ଚାଲିଛି ବୁଝିପାରିଲେ ଆପଣ ମୋ ଗୁଲୁ ଗୁଲୁ ମୁଁ ତାଙ୍କେ ଗୁଲୁ ଗୁଲୁ ସିଏ ତାଙ୍କେ ଗୁଲୁ ଗୁଲୁ ଆଉ ମୋର ଯେଉଁମାନେ ଗୁଲୁ ଗୁଲୁ ଅଛନ୍ତି ମୁଁ ସେଇମାନଙ୍କୁ ଆଣି ଏଠି ଖାଲି ଚାକିରି ଆକା ଦେବି ଆଉ ଯେଉଁମାନେ ଆଇଲେ ଯଦି କିଏ ମୋଟା ଆକାରରେ ମୋ ମୁହଁକୁ ଏମିତି ଟଙ୍କା ପକେଇଦେବ ତାଙ୍କେ ମୁଁ ଏଇଠି ଚାକିରି ଦେଇଦେବି ଆଉ ଯେଉଁ ପିଲାମାନେ ନିହାତି ସେଠି ଚାକିରି କରିବାର ଯୋଗ୍ୟ ମାନେ ପାଠ ଭଲ ପଢୁଛନ୍ତି ତାଙ୍କ ରେଙ୍କ ଭଲ ଅଛି ସେମାନେ ପ୍ରକୃତରେ ଯୋଗ୍ୟ ସେଇ ସିଟ୍ ପାଇଁ ତାଙ୍କେ ଭୋକନ୍ତୁ ହେ କେତେ ଆଉଛନ୍ତି କେତେ ଯାଉଛନ୍ତି ଖରାରେ ଠିଡ଼ା ହେଉଛନ୍ତି ଦୟାବରେ ଆଳୁଦମ ଖାଇକି ପୁଣି ନିଜ ଘରକୁ ଫେରି ଯାଉଛନ୍ତି କାରଣ ଚାକିରି ନା ଫାକିରି ଚାକିରି ନ କ'ଣ ମିଳିଆ ନ କୋଉଙ୍କୁ ମିଳୁଛି ତାଙ୍କେ ପୁଣି ନିଜ ନିଜ ଲୋକଙ୍କୁ ଏ କଥା ମୁଁ ଅଭିଯୋଗ କରୁନି ହେଡି କଲେଣି ଶୁଣୁନାହାନ୍ତି BMC ପାଖରେ ସଠିକ ତଥ୍ୟ ନାହିଁ ଯେ ଗୋଟେ ପ୍ରତି ୱାର୍ଡରେ କେତେଟା ରାସ୍ତା ଅଛି କେତେଟା ନାଳ ଅଛି କେତେଟା ପୋଲିଆ ଅଛି ଏବଂ କେତେଟା ବିଲ୍ଡିଂ ଅଛି ଯାହାକୁ ମେଣ୍ଟେନ୍ କରିବ BMC ବିନା ତଥ୍ୟରେ ବିନା ଆର୍ଥିକ ବ୍ୟବସ୍ଥାରେ ଲୋକ ନିୟୋଜନ କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ ହିଏ ସାର୍ ମୁଁ ଆପଣଙ୍କ କଥାରେ ପୁରା ସତରେ ଭାବୁଛି ମଝିରେ ଦେଖୁନାହାନ୍ତି ଡେଙ୍ଗୁ ଫେଙ୍ଗୁ କେମିତି ବ୍ୟାପିଲା ରାସ୍ତାରେ ନାଳିରେ ପାଣି ପଶି ସେ ଡଷ୍ଟବିନ୍ର ଅବସ୍ଥା ଏତେ ସବୁ କଥା ଯଦି ଜାଣିଥାନ୍ତେ ସେଇଠୁ ସେଇଠୁ କାମ କରିଦେବା କଥା ମୁଁ ଟିକେ ପଚାରେ ଆଜ୍ଞା ଲୋକମାନେ ଅଭିଯୋଗ କରୁଛନ୍ତି କ'ଣ ଏଟା ସତ ନା ମିଛ ଯଦି ବି ଏଟା ଯଦି ହେଇଥିବ ତ ଏହାର BMC ର କଡ଼ା ବିରୋଧ କରାଯିବ BMC ହଲ୍ ଆମେ ଚଲେଇ ଦେବୁନୁ ଯଦି ଏମିତି ହେଇଥିବ ଆମର ନଲେଜ୍ ଏସବୁ ଜିନିଷ ନାହିଁ ଆମକୁ ବି କୌଣସି ଜିନିଷ କର୍ପୋରେସନ୍ ମିଟିଂରେ କିଛି ବି ଏ ବିଷୟରେ ଆମକୁ କୁହାଯାଏ ନାହିଁ ତ ମୋତେ ଲାଗୁଛି ଏ ଜିନିଷ ହେଇନଥିବ ଯଦି ଆପଣ କହୁଛନ୍ତି ମୁଁ ବି ଶୁଣୁଛି ହେଇଛି ବୋଲିକି ତ ମୁଁ ଏ ବିଷୟରେ ଦେଖୁଛି କ'ଣ ପଚାରୁଛି BMC ଯେଉଁମାନେ ଷ୍ଟାଫ୍ ଅଛନ୍ତି ମୁଁ ପଚାରୁଛି ଯଦି ଆକ୍ଚୁଆଲି ହେଇଥିବ ତ ମୁଁ ଆପଣଙ୍କୁ କଥା ଦେଉଛି BMC ଚଲେଇ ଦେବିନି ଆଉ ଥରେ କହିଲେ ତ ମୋତେ ଲାଗୁଛି ଏ ଜିନିଷ ହେଇନଥିବ ଯଦି ଆପଣ କହୁଛନ୍ତି ମୁଁ ବି ଶୁଣୁଛି ହେଇଛି ବୋଲିକି ତ ମୁଁ ଏ ବିଷୟରେ ଦେଖୁଛି କ'ଣ ପଚାରୁଛି BMC ଯେଉଁମାନେ ଷ୍ଟାଫ୍ ଅଛନ୍ତି ମୁଁ ପଚାରୁଛି ଯଦି ଆକ୍ଚୁଆଲି ହେଇଥିବ ତ ମୁଁ ଆପଣଙ୍କୁ କଥା ଦେଉଛି BMC ଚଲେଇ ଦେବିନି ସତରେ ପଦକ୍ଷେପ ନେବେ ନା ଖାଲି କ୍ୟାମେରା ସାମ୍ନାରେ ଆପଣ ହିରୋ ସାଜୁ ଚାତିବା ଆଜ୍ଞା ରିଏଲ ଲାଇଫରେ ହିରୋ ଆଉ କ୍ୟାମେରା ସାମ୍ନାରେ ହିରୋ ହେବାରେ ବହୁତ ଫରକ ଅଛି ବୁଝିପାରିଲେ ଆପଣ ଜାଣିନାହାନ୍ତି ସେଠି କ'ଣ ହେଉଛି ହଁ ହଁ ଆଉ ଟିକେ ପୂର୍ବରୁ ପରେ କହିଥିଲି କାଉ ଖାଉଛି ପଣସ ବଗ ମୁଣ୍ଡରେ ଅଠା ଏଇଟା କେତେ ଦୂର ସତ କେତେ ଦୂର ମିଛ ମୁଁ ସେତେବେଳେ ଜାଣିବି ଯେତେବେଳେ ଆପଣ ଏହାକୁ ତଦନ୍ତ କରିକି ନିଜକୁ ସଫ ସୁତୁରା କରେଇଦେବେ ସେତେବେଳେ ନାଇଁ କିଏ ତ ମୋତେ ଲାଗୁଛି ଏ ଜିନିଷ ହେଇନଥିବ ଯଦି ଆପଣ କହୁଛନ୍ତି ମୁଁ ବି ଶୁଣୁଛି ହେଇଛି ବୋଲିକି ତ ମୁଁ ଏ ବିଷୟରେ ଦେଖୁଛି କ'ଣ ପଚାରୁଛି BMC ଯେଉଁମାନେ ଷ୍ଟାଫ୍ ଅଛନ୍ତି ମୁଁ ପଚାରୁଛି ଯଦି ଆକ୍ଚୁଆଲି ହେଇଥିବ ତ ମୁଁ ଆପଣଙ୍କୁ କଥା ଦେଉଛି BMC ଚଲେଇ ଦେବିନି ଆଜ୍ଞା BMC ଅଫିସରେ ଚାକିରି କରିବା ପାଇଁ ସକାଳୁ ସକାଳୁ ଲମ୍ବା ଲାଇନ୍ ସେଠି ଚାକିରି ବି ମିଳୁଛି ଆପଏଣ୍ଟମେଣ୍ଟ ଲେଟର ପାଇସାରିଲା ପରେ ଅନ୍ୟମାନେ କହୁଛନ୍ତି ଏମାନେ ଆପଏଣ୍ଟ ହେଇଛନ୍ତି ବୋଲି ଆମେ ଜାଣିନୁ ବୋଇଲେ ତା ମାନେ ଏ ପଇସା ଖାଇକି ଚାକିରି ଦଉଛି କିଏ ଅଠା କାହା ମୁଣ୍ଡରେ ବୋଳାଉଛି ଆଉ ଯାହା ମୁଣ୍ଡରେ ଅଠା ବୋଳାଉଛି ସିଏ ବାଇଆ ଆଉ ସିଏ ଆଉ ଯିଏ କହୁଛନ୍ତି କି ଆମେ ଯାଇ ତଦନ୍ତ କରିବୁ ସିଏ ବି ବାଇଆ ଆଉ ପଇସା ଲୋକ ଦବା ଲୋକ ପଇସା ଖାଇ ଦଉଛନ୍ତି ଆଉ ଯେଉଁମାନେ ଚାକିରି କରିବାକୁ ଏଠିକି ଆସୁଛନ୍ତି ସେମାନେ ଭକୁଆ ହେଇକି ଘରକୁ ଫେରୁଛନ୍ତି ଆଜ୍ଞା ଏଇସବୁ କଥା କେତେ ଦିନ ଚାଲିବ ମୁଁ ଆଜ୍ଞା ବୁଝିପାରୁନି ସତରେ ତ ମୋତେ ଲାଗୁଛି ଏ ଜିନିଷ ହେଇନଥିବ ଯଦି ଆପଣ କହୁଛନ୍ତି ମୁଁ ବି ଶୁଣୁଛି ହେଇଛି ବୋଲିକି ତ ମୁଁ ଏ ବିଷୟରେ ଦେଖୁଛି କ'ଣ ପଚାରୁଛି BMC ଯେଉଁମାନେ ଷ୍ଟାଫ୍ ଅଛନ୍ତି ମୁଁ ପଚାରୁଛି ଯଦି ଆକ୍ଚୁଆଲି ହେଇଥିବ ତ ମୁଁ ଆପଣଙ୍କୁ କଥା ଦେଉଛି BMC ଚଲେଇ ଦେବିନି ଆଜ୍ଞା ଆଉ ଜଣେ ସାର୍ ବି ବଢ଼ିଆ କଥା କହିଲେଣି ଶୁଣୁନାହାନ୍ତି ନିଯୁକ୍ତି ଓଭର ବୋଲି କହୁଛନ୍ତି ଶେଷ ହେଲା ତ ସେ ଜାଗାରେ ଏଭଳି କାଣ୍ଡ କରିବା ଗୋଟେ ଠିକ୍ ନୁହେଁ ଏବଂ ଯେଉଁମାନେ ଆସୁଛନ୍ତି ପଇସା ପତ୍ର ଲାଞ୍ଚ ଦେଇକି ଆସୁଛନ୍ତି ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିବେ ସେମାନଙ୍କ ଭିତରେ ଯେକୌଣସି ଗୋଟେ ସେବା ଦେବା ପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ଲୋଭ ରହିବ ତାଙ୍କ ପଇସାଟାକୁ ଉଠେଇବେ ଆଜ୍ଞା ଏତେ ସବୁ କଥାରୁ ମୁଁ ଗୋଟିଏ କଥାରେ ଉପନୀତ ହେଲି ଏଇଠି ଆଜ୍ଞା ପୁରା ପଇସା ରାସ ଚାଲିଛି PC କାରବାର ଏଠି ଏତେ ଜୋରରେ ଯେ ଯିଏ ଯୋଗ୍ୟ ତାକୁ ଏମାନେ ଅଯୋଗ୍ୟ କରିଦେ ଆର୍ ଯେଉଁମାନେ ଅଯୋଗ୍ୟ ତାଙ୍କେ ଯୋଗ୍ୟ କରିକି ସିଟ୍ରେ ବସେଇଦେ ଯାହାର ପ୍ରତିଫଳନ ଆମର BMC ହଉ କି CMC ହଉ ସମସ୍ତଙ୍କର ଭୁଲ ପାଇଁ ଆମର କଟକ ହଉ କି ଭୁବନେଶ୍ୱର ହଉ ତାର ବାସିନ୍ଦା ହିଁ ଭୋଗୁଛନ୍ତି ବିନା ତଥ୍ୟରେ ବିନା ଆର୍ଥିକ ବ୍ୟବସ୍ଥାରେ ଲୋକ ନିୟୋଜନ କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ ତ ମୋତେ ଲାଗୁଛି ଏ ଜିନିଷ ହେଇନଥିବ ଯଦି ଆପଣ କହୁଛନ୍ତି ମୁଁ ବି ଶୁଣୁଛି ହେଇଛି ବୋଲିକି ତ ମୁଁ ଏ ବିଷୟରେ ଦେଖୁଛି କ'ଣ ପଚାରୁଛି BMC ଯେଉଁମାନେ ଷ୍ଟାଫ୍ ଅଛନ୍ତି ମୁଁ ପଚାରୁଛି ଯଦି ଆକ୍ଚୁଆଲି ହେଇଥିବ ତ ମୁଁ ଆପଣଙ୍କୁ କଥା ଦେଉଛି BMC ଚଲେଇ ଦେବିନି
ଆଜ୍ଞା ଆଗକୁ ଦେଖାଯାଉ ଘଟଣା କିଅଣ ଘଟୁଛି। କଟକରେ ତ ଆମ ସାର ରାସ୍ତା କଡ଼ରେ କାମ ହେଲାନି ବୋଲି ଖଟ ପକେଇ ଶୋଇ ପଡ଼ିଲେ। ଭୁବନେଶ୍ୱରର ମ୍ୟାଡମ୍ ଗୋଟେ ଗୋଟେ ଗଳି ଗଳି ସ୍କୁଟିରେ ବୁଲିଲେ ଯେ କେମିତି କାମ ହୋଇଛି, କିନ୍ତୁ ଦେଖିଲା ବେଳକୁ ଢାବଲ ଖୋଳ। ଯେଉଁମାନେ ସେଠି କାମ କରିବେ ସେମାନେ କିଏ ଯାହା କାମ ପାଇବା କଥା ସିଏ ପାଉନାହାନ୍ତି, ଯିଏ ନ ପାଇବା କଥା କାମ ପାଉଛନ୍ତି। ହେ ପ୍ରଭୁ, ଛେଳି ଗୋଡ଼ିରେ କେବେ ଧାନ ମକୁଚି ହେଲାଣି? ହବ, ଏବେ ହବ, କାରଣ ଏଠି ପିସି କାରବାର ଚାଲିଛି। ଦେଖାଯାଉ ଆଗକୁ କେତେ ପିସି କାରବାର ଏମାନେ ଚଲେଇ ପାରୁଛନ୍ତି, କିନ୍ତୁ ଆମେ ତ ଆପଣଙ୍କ ପିଛା ଜମା ବି ଛାଡ଼ିବୁନି, ଆଉ ଆପଣମାନେ ବି ଛାଡ଼ନ୍ତୁ ନାହିଁ। ଆଉ ଯଦି ଏମିତି କିଛି ଭିଡ଼ିଓ ଅଛି ତାହେଲେ ଭିଡ଼ିଓ କରନ୍ତୁ, ଆଉ ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଅପ୍ ନମ୍ବର୍ରେ। ମୋର ହ୍ୱାଟ୍ସଅପ୍ ନମ୍ବର୍ ହେଉଛି 8093954141। ପକ୍କା ଭିଡ଼ିଓ ପଠେଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲା ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।